ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ କଲେଜ ବୁଲେଇ ଦେଖେଇବି। ଇଏ ରହୁଛି ଦେବକୁଣ୍ଡର ପାହାଡ଼ଟି। ଦୂରରୁ ଠିକ୍ ଏଇପରିଆ ହିଁ ଦେଖାଯାଏ। ଇଏ ଆମର ମେନ୍ ଗେଟ୍ ରହୁଛି। ମେନ୍ ଗେଟ୍ ପରେ ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ, ଗୋଟେ ଗଣେଶ ମୂର୍ତ୍ତି ଅଛନ୍ତି। ଦେଖନ୍ତୁ, ଗଣେଶ ମୂର୍ତ୍ତିଟି ବହୁତ ସୁନ୍ଦର ଦେଖିବାକୁ। ପାଖକୁ ଗଲେ ତ ଆପଣମାନେ ଦେଖିପାରିବେ। ଇଏ ରହୁଛି ଆମର କଲେଜର ଭ୍ୟୁ। କେମିତି ଲାଗୁଛି? ଯଦି ଭଲ ଲାଗିବ ମୋ କଲେଜଟି, ନିହାତି like, comment, share and subscribe କରିବାକୁ ଜମା ଭୁଲିବେନି। ଆମେ ଆପଣଙ୍କ ପାଇଁ ବ୍ୟସ୍ତ ଜୀବନ ଭିତରୁ କିଛି କିଛି କ୍ଲିପ୍ ଆପଣଙ୍କୁ ଦେଖେଇ ମନୋରଞ୍ଜନ କରୁଛୁ। ଯଦି ଆପଣ କୁଣ୍ଠାବୋଧ କରିକି ଲାଇକ୍ କରିବେନି, କମେଣ୍ଟ ଟିକେ କରିବେନି, ସେୟାର କରିବେନି, ଏ କ'ଣ ଭଲ କଥା କି? ତେଣୁ ଖର୍ଚ୍ଚ ତ ଆପଣଙ୍କର ହେଉନି ପକେଟରୁ, ଗୋଟେ ଲାଇକ୍ କରିଦେବେ ନିହାତି। ଇଏ ଦେଖନ୍ତୁ ଆମର କଲେଜଟି। ମୁଁ ପ୍ରଥମେ ଯାଇଥିଲି କଲେଜକୁ। ମୁଁ ଆଗରୁ କେବେ ଯାଇନଥିଲି, ତ ଭଲ କି କଲେଜ ବୁଲି ନଥିଲି, ଦେଖିନଥିଲି। ଆପଣମାନଙ୍କୁ ବି ବୁଲଉଛି, ମୁଁ ବି ନିଜେ ବୁଲୁଛି ଆଉ ଦେଖୁଛି। ଇଏ ରହିଲା ଆମର +3 ମାନେ ଗେଟ୍ ଏପଟେ ରହୁଛି ଆଉ +2 ଗେଟ୍ଟା ଆମର ସେ ଆର ସାଇଡ଼୍ରେ ରହୁଛି। ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ରହିଛି। କେତେ ସୁନ୍ଦର ଲାଗୁଛି ନା? ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗାଟି ଅଛି। ଆମର କଲେଜରେ ପିଲାମାନେ, ବହୁତ ପିଲା ଏଇଠି ଆସିକି ଫଟୋ ଉଠାନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଆମର ସେପଟେ ରହିଲା। ଆଉ ଗୋଟେ ହେଉଛି ଯେଉଁ ଆମର ଡିପାର୍ଟମେଣ୍ଟ ଅଛି, ସେପଟେ ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି। ତ ଇଏ ସେପଟେ ଯେଉଁ ଏରିଆଟା ଯାଉଛି ମୁଁ, ଏଇ ଫଟୋଟା ହେଲା ଯେଉଁ ଛୋଟ ବିଲ୍ଡିଂ ଦେଖାଯାଉଛି, ସେଇ ଫଟୋଟା ହେଲା ଆମର +2 ସାଇଡ଼ଟା ରହୁଛି। ଆସନ୍ତୁ ବୁଲିବା। ଦେଖନ୍ତୁ, ସେ ପାହାଡ଼ ପାଖରେ ଆମ କଲେଜଟା ରହିଛି। ମାନେ ମାନେ ଗୋଟେ ଛୋଟ ଜାଗାରୁ ମାନେ ବହୁତ ମାନେ ଭିତରକୁ କହିତେ ମାନେ ଲୋକାଲ ଏରିଆ, ପୁରା ଲୋକାଲ ଏରିଆ କହିତେ ଗଲେ, ମାନେ ଟାଉନ୍ ପାଖରେ ନୁହଁ, ଉଦଳାରୁ 25 କିଲୋମିଟର ଦୂରରୁ ଏ କଲେଜଟି ରହିଛି। ମାନେ ରୁରାଲ ଏରିଆ ଯେଉଁଟାକୁ କୁହାଯାଏ ଆମର। ଦେଖନ୍ତୁ, ସେଇ ଏରିଆ ଭିତରେ ବି କେତେ ସୁନ୍ଦର କଲେଜଟି ଅଛି। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ ତି। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ପାହାଡ଼ ପାଖକୁ ତ ମୁଁ ଯାଇପାରିଲିନି। ପାହାଡ଼ ପାଖରୁ ଯାଇଥିଲେ ଆପଣ ଜାଣିପାରିଥାନ୍ତେ କେତେ ସୁନ୍ଦର ଦେଖାଯାଉଛି। ପୁରା ସେଇଠୁରୁ ମାନେ 3 କିଲୋମିଟର ପାଖାପାଖି ଆମର ରହୁଛି ଦେବକୁଣ୍ଡ। ମୁଁ ଯେଉଁଦିନ ମୋର ଏକ୍ଜାମ୍ ଲାଷ୍ଟ ଦିନ, ଆପଣଙ୍କୁ ନିହାତି ସେଠିକି ଯାଇକି ଦେବକୁଣ୍ଡ ବୁଲେଇକି ଆପଣଙ୍କୁ ଦେଖେଇବି। ଇଏ ରହିଲା ଆମର +2 ସେକ୍ସନ୍। ଏପଟେ +2 ପିଲାମାନେ ପଢ଼ନ୍ତି। ଦେଖନ୍ତୁ, ଭଲ ଲାଗୁନି? ମୋର ତ ଆଜି କଲେଜ ବୁଲିବାର ପ୍ରଥମ ଦିନ ଥିଲା, କିନ୍ତୁ ମୋର ବୁଲିବା ଅପେକ୍ଷା ମାନେ ଅନୁଭୂତି ବହୁତ ଶାନ୍ତି ଲାଗୁଥିଲା। ଯେହେତୁ ଏତେବେଳେ ମାନେ ଯାକେ ପିଲାମାନେ ଆସିନଥିଲେ, ମୁଁ ଆପଣଙ୍କୁ ସବୁ ଏରିଆ ବୁଲିକି ଦେଖେଇ ପାରୁଥିଲି। ଆସ୍ତେ ଆସ୍ତେ କରିକି ଆମ ପିଲାମାନେ ସବୁ ଆସିଗଲେଣି। ମୁଁ ଆକ୍ଚୁଆଲି ପ୍ରଥମେ ଟିକେ ପଳେଇ ଆସିଥିଲି ବୋଲି, ଅଳ୍ପ ପିଲା ଥିଲେ ବୋଲି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। କେତେ ବଡ଼ ଜାତୀୟ ପତାକା ଲାଗିଛି ଦେଖୁଛନ୍ତି? ଆଉ ଏ ଜାତୀୟ ପତାକାଟି ଦୂରରୁ ଆହୁରି ମନମୋହିତ କରୁଛି ଏ କଲେଜର ସୌନ୍ଦର୍ଯ୍ୟକୁ, ବୁଝିଲେ ତ? ଆକ୍ଚୁଆଲି ସତ କହିବାକୁ ଗଲେ କଲେଜ ଟାଇମ୍, ସ୍କୁଲ ଟାଇମ୍ କେବେ ଭୁଲି ହେବନି ନା। ଆମେ ମାନେ ଏଟା ତ ମୁଁ ମ୍ୟାରେଜ୍ ପରେ ପରେ ମାନେ ମୁଁ ଆଉ ଥରେ ଷ୍ଟାର୍ଟ କଲି। ବଟ୍ ଯେତେବେଳେ ଆମେ ମ୍ୟାରେଜ୍ କରିନଥାଉ, ସେଇ ଟାଇମ୍ରେ ଯେଉଁ ମାନେ କଲେଜ ଟାଇମ୍, ସ୍କୁଲ ଟାଇମ୍ ବହୁତ ନିଆରା ଥାଏ। କାଶ ସେଇଦିନ ଫେରି ଆସନ୍ତା କି! ଏବେକା ଲାଇଫ୍ରେ କିଛି ମଜା ହିଁ ନାହିଁ ଆଗ ଭଳିଆ। ଇଏ ଦେଖନ୍ତୁ, ଦୂରରୁ ଆମ କଲେଜଟି ଠିକ୍ ଏଇଭଳିଆ ଦେଖିବାକୁ। କେତେ ସୁନ୍ଦର ଦେଖାଯାଉନି? ପାଖରେ ତ ବୁଲେଇ ଦେଖିଦେଲି। ଇଏ ଆମର ଦୂରରୁ ଭ୍ୟୁ ରହିଲା।